ଏମିତିଆ ସ୍ତ୍ରୀ ଭାଗ୍ୟରେ ଥିଲେ ମିଳେ, ଯାହା ହଉ ଭଗବାନ ଖଣ୍ଡେ ଦେଇଛନ୍ତି ମୋତେ ବହୁତ ଭଲ ଝିଅଟି। ନା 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 ନା, ତାକୁ ଯଦି ଏତେ ଟେକି ଦେବି ତାକୁ ଆଉ ସମ୍ଭାଳି ହବନି, ସେ ଆଉ ଇନ୍ଦ୍ରଚନ୍ଦ୍ର ମାନିବନି। ଗୁରୁ ଗୁରୁଜନ ମାନେ କହିଛନ୍ତି ସ୍ତ୍ରୀ ମାନଙ୍କୁ ଜମା ସାମ୍ନାରେ ଟେକାଟେକି କରିବ ନାହିଁ, ତାକୁ ଯଦି ବେଶୀ ଟେକିବି ଇଏ ଯାଇ ଗଛ ଉପରେ ବସିବ, ଆଉ ଯଦି ଏ କଥାଟା ମୋର ଶୁଣିଦେଲା ମୋତେ ଡାଇରେକ୍ଟ ମଶାଣିକି ପଠେଇଦେବ। ମାଧୁରୀ ମାଧୁରୀ ମା ଯୁକ୍ତ ଆବୁକା ମରୁଛୁ କି ତମର କଣ ହଉଛି? ଆଜିକାଲି ବୋପା ପୁଅ କଥା ଭାବୁନି, ପୁଅ ସ୍ତ୍ରୀ କଥା ଭାବୁନି, ହିରୋ ହିରୋଇନ କଥା ଭାବୁନି, ଭିଲିଆନ ସାଇଡ ହିରୋଇନ କଥା ଭାବୁନି, ମାନେ ମୁଁ ମୋ ଭଉଣୀ ମାଙ୍କ କଥା ଭାବିପାରୁନି। ଏଠି କାହା ପାଖରେ ସମୟ ନାହିଁ କାହା କଥା ଭାବିବାକୁ, ସମସ୍ତେ ବହୁ ବ୍ୟସ୍ତ ରହୁଛନ୍ତି, କେହି କାହା କଥା ଭାବୁନାହାନ୍ତି। ପାଣି ଗିଲାସ ପିଓପୁ ଯଦି ହାତରୁ କଷି ଗଲା ସେ ଭାବେ ଯେ ଘରେ ତାଙ୍କର ବାଡିଆ ପିଟା ହଉଛନ୍ତି। ଆଉ ସେଇ ବାସନ ତଳେ ପଡିବାରୁ ଯଦି କୁକୁର ବିଲେଇ ମାନେ ଭୁକିଲେ କି ମ୍ୟାଉ ମ୍ୟାଉ ହେଲେ କହିଲେ ମାନେ ଚାଲିଗଲେ ଚାଲିଗଲେ। ଆଉ ଏ କଥା କହିଲା ପରେ ଆଉ ଗୋଟେ କଥା ମତେ କଣ କହିବେ କହିଲେ? କଣ କହିବେ ବା? ଆହା, ବିଚାରା କଣ୍ଡୁ ବାବୁଙ୍କର କଣ ହବ? ମୋ ନା କଣ୍ଡୁ ବାବୁ ନୁହେଁ, ମୋ କୁଣ୍ଡୁ ବାବୁ। ସେଇ ସେଇ ସେମାନେ ସବୁ କଣ ଭାବିବେ, କଣ କହିବେ, କଣ ଅବସ୍ଥା ହବ କହିଲ? ଛେନା ଗୁଡଟା ସେମାନେ ଭାବିବେ। ଶୁଣ, ମୁଁ ଦେଖୁଛି ଆଜିକାଲି ତମେ ଟିଭି ବହୁତ ଦେଖୁଛ, ଆଉ ସବୁବେଳେ ଟିଭି ଭିତରେ ତମ ମୁଣ୍ଡଟା ରହୁଛି। ଆଉ ଗୋଟେ କଥା ଶୁଣ, ସିନେମାର ସ୍କ୍ରିପ୍ଟ ଲେଖା ହେଇନି, ତମେ କ୍ଲାଇମାକ୍ସ କଥା ଚିନ୍ତା କଲନି, ବହୁତ ଆଚ୍ଛା ଲେଖିଆ ହେଇଗଲଣି ତମେ। ନାଇଁ କିଏ କଣ ଭାବିବ ତମେ ଜାଣିପାରୁଛ? ଶୁଣ, କାହା ପାଖରେ ସମୟ ନାହିଁ, ସବୁ ମୋବାଇଲରେ ବ୍ୟସ୍ତ, କିଏ ୟୁଟ୍ୟୁବରେ ବ୍ୟସ୍ତ, କିଏ ଜେଣ୍ଡରରେ ବ୍ୟସ୍ତ, କିଏ ହ୍ୱାଟ୍ସଆପରେ ବ୍ୟସ୍ତ, କିଏ ଫେସବୁକରେ ବ୍ୟସ୍ତ, ସବୁ ବ୍ୟସ୍ତ ରହୁଛନ୍ତି, ତମ କଥା କେହି ଭାବୁନାହାନ୍ତି। ଶୁଣ, ତମେ ଗୋଟେ ଲୋକ ମଝିରେ ଷଣ୍ଡଟା ନ ପୁରେଇଲେ ତମେ ଜମା ଶାନ୍ତି ହବନି। ଶୁଣ, ମୋର ଗୋଟେ କଥା ହଉଛି, କଣ ଯୋଉ କଥାଟା ମନେ ଦବ ମୁଁ ପଟକିନା କହିଦେବି, ଯଦି ପଟକିନା ନ କହିଲି ଗଲା ଭୁଲି ଯିବି ଆଉ। ଶୁଣ, ଆମେ ଏମିତି କଥା ହଉଥିବା, ଆମେ ଏମିତି କଥାବାର୍ତ୍ତା ଭିତରେ କାଳେ ସେ କଥାଟା ମନେ ପଡ଼ୁ ପଡ଼ିଯିବ। ତମକୁ ଦେଖୁ ଦେଖୁ ମୋର ମନେ ପଡ଼ିଗଲା। କଣ ଦେଖୁ ଦେଖୁ? ତମ ମୁହଁଟାକୁ ଦେଖି ମୋର ମନେ ପଡ଼ିଗଲା। ପଡ଼ିଗଲା ନା? ପଡ଼ିଗଲା ନା? ଦେଖ ମାଧୁରୀ, ତମେ ଆଜିକାଲି ଯୋଉ ରୋଷେଇ କରୁଛ ତମେ ଭଲ କରୁନ। ଏଇଆ କହିବାର ଥିଲା? ମୁହଁଟା ଏତେ ସୁନ୍ଦର ଚିକଣ କରି ମୋ ମୁହଁକୁ ଦେଇ ଦାନ୍ତ ଦେଖି ଯୋଉ କହିଲ, ମୁଁ ଭାବିଲି କିଛି ଗୋଟେ ଭଲ କଥା କହିବ, ଏଇଆ କହିବାର ଥିଲା। ଶୁଣ, ଯଦି ମୋ ରୋଷେଇବାସ ତମକୁ ଭଲ ଲାଗୁନି, ମୋ ଖାଇବାଟା ତମକୁ ଟେଷ୍ଟ ଲାଗିଲାନି, ପାଣି ନିଆଁ ଲୁଣ ଲଙ୍କା କେତେ ଯାବତୀୟ ପ୍ରକାର ଜିନିଷ ଅଛି, ହାତ ବି ଅଛି, କଣ ଏପଟ ସେପଟ ହେଇଗଲା, ତାକୁ ଟିକେ ତମେ ଆଡଜଷ୍ଟ କରି ଖାଇ ଦେଇଥାନ୍ତ ନା? ଯଦି କହିଥାନ୍ତ ମୁଁ ତମକୁ ଟିକେ ଆଚାର ଦେଇଦେଇଥାନ୍ତି, ଆଚାର ଲଗେଇ ଖାଇ ଦେଇଥାନ୍ତ। ଆଚାର? ଦେଖ ତମେ ଭଲରେ ଜାଣିଛ ମୁଁ ହଉଛି ଆଚାର ରସିକ, ଆଚାରକୁ ମୁଁ ଭାରି ଭଲ ପାଏ, ଆଚାରକୁ ସବୁବେଳେ ଆଇ ଲଭ୍ ୟୁ କରେ। ଘଟଣା ହଉଛି କଣ, ମୋ ଜୀବନରେ ମୁଁ କେବେ କାହାକୁ ମାଗିକିରି ଆଚାର ଖାଇନି। କଣ ମୁଁ କେମିତି ଜାଣିବି ଯେ? ମତେ କହିବା କଥା ନା, ମୁଁ ତ ମନ ଭିତରେ ପଶିଛି, ମତେ କହିଥାନ୍ତ ମାଧୁ ଟିକେ ମତେ ଆଚାରଟା ଦିଅ, ତାହେଲେ ମତେ ଇଜ୍ଜତ ଦେଇଥାନ୍ତା। ତା ଛଡା ଛୁଆ ନ କାନ୍ଦିଲେ ମା ପରେ
କ୍ଷୀର ଦଉନି ଦଉନି ନା ମୁଁ ତମକୁ ଆଉ କେମିତି ଦେଇଥାନ୍ତି ମୁଁ କେମିତି ଜାଣିଥାନ୍ତି କହିଲ କେତେ ଭଲ ପାଉଥିଲ ମୁଁ ଯେତେବେଳେ ରୋଷେଇ କରୁଥିଲି ତମେ ଟିକେ ଟିକେ ଖାଉଥିଲ ମୋତେ ଏତେ ଖୁଆଉଥିଲ ଆଜିକାଲି ସେ ଭଲ ପାଇବା ଆଉ କିଛି ନାହିଁ ବିଛଣାକୁ ଯେତେବେଳେ ମୁଁ ଶୋଇବାକୁ ଯାଏ ସେତେବେଳେ ମୁଁ ତା ମୋତେ କହେ ମା ମାଧୁରୀ ପାଣି ପିଇଛ କ୍ଷୀର ପିଇଛ କହି ମୁଣ୍ଡ ଆସିକି ଶୋଇ ଦଉଥିଲ ଏବେ ତମେ ଖୁଆଇ ଦଉଛ ନା ଶାନ୍ତିରେ ଶୁଆଇ ଦଉଛ ଶୁଣ ଏ ଯୋଉ ଶାନ୍ତିରେ ଖୁଆଇ ଦବା ଶାନ୍ତିରେ ଶୁଆଇ ଦବା କଥା କହୁଛ ଆଉ ଗୋଟେ କଥା ହେଲା କଣ ତମେ ଯୋଉ ଖାଇବା ପିଇବା କଥା କହୁଛ ତମକୁ ଆଗରୁ ଦଉଥିଲି ଏବେ ଦଉନି ଆଗରୁ ଦେଇକିରି ତମ ଅବସ୍ଥା ମୁଁ କଣ କଲିଣି ଯେତେବେଳେ ବାହା ହେଇକିରି ଆଇଥିବ ତମର ଯୋଉଠି ଗୋଟେ ହାତଟାକୁ ଧରିବ ହାଡ଼ ଗୁଡା ଖାଲି ହାଡ଼ ଗଦା ତମ ଚେହେରା ଯାକ ଥିଲା ତାପରେ ହାଉଲେ ହାଉଲେ ଖାଦ୍ୟ ବଢିଲା ଖାଦ୍ୟ ବଡ଼ୁ ବଡ଼ୁ ମାଂସ ବଢିଲା ବର୍ତ୍ତମାନ ତମେ ପୁଚୁକି ହେଇଗଲଣି ଟଲିରେ ଲୋଡ଼ ହେଇକି ଯିବା ଭଳିଆ ତମ ଅବସ୍ଥା ବର୍ତ୍ତମାନ ହେଲାଣି ଆଉ ଯୋଉ କଥା କହିଲ ମୁଁ ଆଗରୁ ଦଉଥିଲି ଏବେ କାଇଁ ତମକୁ ଖାଇବାକୁ ଠିକ ସେ ଦଉନି ଯେତେବେଳେ ବାହା ହେଇକିରି ତମେ ଆଇଲ ଆମ ଘରୁ ଆଇଲା ବେଳେ କଣ କରୁଥିଲ ଯୋଉ ରୋଷେଇ ତ କରୁଥିଲ କୁକୁର ବି ପାଟିରେ ଦବନି ବାହା ହେଇକି ଆଇଲା ବେଳେ ଭଲ କରିପାରୁନଥିଲ କଣ ମୁଁ ନୂଆ ନୂଆ କରୁଛି ନୂଆ ନୂଆ ଶିଖୁଛି ରୋଷେଇ ଭଲ ଲାଗୁନି ହାଉଲେ ହାଉଲେ କରୁ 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 ତମର ବର୍ତ୍ତମାନ ଭଲ ରୋଷେଇ ହେଇଗଲା ବଢ଼ିଆ ଟେଷ୍ଟ ବନଉଛ ସେଥିପାଇଁ କଣ କରୁଛି ଖରାପ ହଉଥିଲା ସେତେବେଳେ ବୋଲି ମୁଁ ଅଳ୍ପ ଖାଉଥିଲି ତମକୁ ବେଶୀ ଦଉଥିଲି ଏଇନା ରୋଷେଇ ଟେଷ୍ଟ ହଉଛି ମୁଁ ବେଶୀ ଖାଉଛି ତମକୁ କମ୍ ଦଉଛି ସେଇଥିପାଇଁ ତମକୁ ମାଗୁ ନଥିଲି ଆଚାର ଗୋଟେ କଥା ଦେଖ ତମେ ହେଲ ମୋ ଘରଣୀ ତମେ ମୋର ସୁନ୍ଦରୀ ତମେ ମୋର ସବୁକିଛି ଶୁଣ ଏଇ ତ ତମର ଗଲାନି ଆଉ ଖାଲି ରାଗିବ ଦିନ ନ ହେଇକି ଯଦି ରାତି ହେଇଥାନ୍ତା ତମକୁ ଏତେବେଳକୁ ମନେଇ ସାରନ୍ତେଣି ମୁଁ ଶୁଣ ମୋ କଥା ତମେ ଯେତେବେଳେ ରୋଷେଇ ବନାଅ ଏକାଥରେ ଦଶ ବାର ପ୍ରକାର ଆଇଟମ୍ ବଢିଆ ସେ ବନାଅ ତମେ ମୋ ସାମ୍ନାରେ ଠିଆ ହୁଅ ମୁଁ ଖାଏ ତମେ ତ ଖଟାକୁ ବେଶୀ ଭଲ ପାଅ ମୁଁ ଜାଣିଛି ତେରି ଗୋଟେ କଥା କହିଲ ମାଛ ଚଡ଼ଚଡ଼ି ଶୁଣ ଶୁଣ ତମକୁ ଦେଖିକିରି ମୁଁ ଯେତେବେଳେ ମାଲଟା ଭିତରକୁ ନିଏ ଖାଦ୍ୟକୁ ମୁଁ ଅସମ୍ମାନ କରୁନି ଦାନା ପାଣି କଥା ଅସମ୍ମାନ କରିହବ ଖାଇଲା ବେଳେ ଦଶ ବାର ପ୍ରକାର ତମେ ଆଇଟମ୍ ବନେଇଥବ ମୁଁ ତାକୁ ଯେତେବେଳେ ଖାଇବି ତମ ମୁହଁକୁ ଚାହିଁକିରି ଯେ ତାପରେ ଆଚାର ଟିକେ ମାଗିଦେବି ଜାଣିବ ଯେ ଖାଦ୍ୟଟା ପାଟିକି ବୋଧେ ଭଲ ଲାଗୁନି ସେଥିପାଇଁ ଆଚାରଟା ମାଗିଲି ଆଉ ଦ୍ୱିତୀୟ କଥା ହେଉଛି ଯଦି ଖାଇବା ବି ଖରାପ ହେଇଛି ମୁଁ ତମକୁ ଗାଳି ଦେଇପାରୁନି କାହିଁକି ନା ମୁଁ ବା ମାଇକି ନେବାକୁ ଡରୁଛି ନା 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 ସ୍ୱାମୀ ଦୁର୍ବଳ ସ୍ୱାମୀ ତମର ଦୁର୍ବଳ ସେଥିପାଇଁ ତମକୁ କିଛି ସ୍ୱାମୀ କହିପାରୁ ନାହିଁ ନା ନା ପିଆ ନା ମୁଁ ତମେ ତ ପିଇକିରି ଯାହା କଲଣି ମୁଁ ଗହମ ଆଣି ଘରେ ତୋଉଛି କଲୁଛ ଢାଳୁଛ ଭେଟୁଛ ପିଉଛ କଣ ହେଲଣି ତମେ ତମେ ନିଜ ଗୋଟେ ହର୍ଲିକ୍ସ ଭଳିଆ ଦେଖା ଗଲଣି ମତେ ଆଉ କୁଆଡେ ଯିବୁ ଲୋ ତୁ ଯୁଆଡେ ଯିବୁ ଘୋଷାରି ଆଣିବି ଘର କବାଟ ଦେଇ ପୁରେଇ ଦେବି ମୋରଟି ଯିବୁ କୁଆଡେ ଶୁଣ କଥା କଣ କି ତମେ ଯୋଉ ଖାଇବା କଥା କହୁନ ଭଲ ରୋଷେଇ କରୁଥିଲି ହେଲେ ଏବେ କଣ ହେଇଛି ମୋର ଟିକେ ପାୱାର ସର୍ଟେଜ ହେଇଗଲା ମାନେ ସେ ଜିନିଷଟା ତମର ସର୍ଟେଜ ହେଲାଣି ଆରେ ଘରେ ମୁଁ ଏଡେ ଏଡେ ଝୁଲେଇଛି ଇଏ କଣରେ ସେ କଣରେ କୋଉଠି ନାହିଁ ଦେଖିଲ କଣ ଝୁଲେଇଛ ସବୁ ବଲ ଗୁଡାକ ମାନେ ଝୁଲେଇଛି ଜଳୁଛି ତମକୁ କଣ କହୁଛି ତମେ କୁଆଡେ ଯାଇକି ବୁଲୁଛ କଣ ମାନେ ମତେ ଏବେ ଦିନକୁ ଦି ଥର ଚାର୍ଜ କରିବାକୁ ପଡୁଛି ଦି ଥର ତମେ ଚାର୍ଜ ହଉଛ କଣ ଦି ଥର ଚାର୍ଜ କରୁଛ ତା ବଦଳରେ ମତେ ଗୋଟେ ପାୱାର ବ୍ୟାଙ୍କ ଆଣିବାକୁ ପଡିଲା
ଓହୋ ଏବେ ଗୋଦାମକୁ ଚାର୍ଜ କରୁଛ ଗୁଣ୍ଡିକି କରୁଛ। ଆଚ୍ଛା ମାଧୁରୀ ମତେ ଗୋଟେ କଥା କୁହ, ତମେ ଶୋରୁମକୁ ଚାର୍ଜ କରୁଛ ନା ଗୋଦାମକୁ ଚାର୍ଜ କରୁଛ? ଆରେ ହେ, ମୁଁ ଏତେବେଳେ ଗୋଟା ମେନ୍ ଗହିରୀ କଥାକୁ ଧରିଛି। କ'ଣ କଥା? କି କଥା? ଏତେବେଳେ ଧରା ପଡ଼ିଲୁ ମାଧୁରୀ, କାହିଁ ଏମିତି ବ୍ୟବହାର କରୁଛ? ଆଚ୍ଛା ମତେ କୁହ, ଦିଦିଟା ଚାର୍ଜ ତମେ କାହାକୁ କରୁଛ? ମାନେ ମାନେ କ'ଣ? ମାନେ କ'ଣ ମାନେ କଥାଟା ମତେ ବୁଝେଇକି କୁହ, କ'ଣ ଚାର୍ଜ କରୁଛି, ଇଏ କରୁଛି, ସେ କରୁଛି, କ'ଣ କରିବାକୁ ଚାହୁଁଛ ତମେ? ମୁଁ ଭଲ ଭାବରେ ଜାଣିଛି, ମୁଁ ହଉଛି ଗୋଟେ ଚାର୍ଜର, ଆଉ ଗୋଟେ ଚାର୍ଜର କିଏ? ଆରେ କ'ଣ କହୁଛନ୍ତି, ଆଗ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି। ଆରେ ହେ, ଆମର ଯୋଉ ୱାଚମ୍ୟାନ ଦନେଇ ସିଏ ଆ ଠିକ କଥା, ଠିକ ଠିକ କ'ଣ ଠିକ ଠିକ? ମତେ ବିମ୍ବାବୁ ଯାହା କହୁଥିଲେ ଠିକ କହୁଥିଲେ ଆଇଲା ବେଳେ, ଆଉ ମୁଁ ବୁଝିପାରୁନି କ'ଣଟା କହୁଛି, ଖୋଲିକି କଥା କୁହ। ମତେ ବିମ୍ବାବୁ କ'ଣ କହିଲେ ଶୁଣିବ? କ'ଣ କହିଲେ ସେ ବିମ୍ବାବୁ? କହିଲେ ହୈବ କୁଣ୍ଡୁ ବାବୁ, ଆପଣଙ୍କ ଘରଣୀ ମାନେ ମାଧୁରୀ ମାନେ ମୋ ସ୍ତ୍ରୀ ମାନେ ତମେ ସିଏ କ'ଣ କରିଛି ଜାଣିଛ? କ'ଣଟା କରିଛି? କହିଲି କ'ଣ କରିଛି, ମୁଁ ପୁରା ଆଶ୍ଚର୍ଯ୍ୟ ହେଇଗଲି ନା, ସିଏ ଦନେଇ ସାଙ୍ଗରେ ବୃନ୍ଦାବନ ହଲକୁ ଫିଲ୍ମ ଦେଖିବାକୁ ଯାଇଛି, ପୁଣି ମସ୍ତି ଫିଲ୍ମ। ବୁଝିପାରୁନି, ବାହାର ଲୋକ ତାଙ୍କ କଥା ଶୁଣିକି ତମେ ଏଇ ପ୍ରକାର କଥାବାର୍ତ୍ତା କରୁଛ, ତମକୁ ଲଜ୍ଜା ଲାଗୁନି? ତମର ତମ ନିଜ ସ୍ତ୍ରୀ ଉପରେ ଭରସା ନାହିଁ? ବେଲୁନ ଭଳିଆ ଗୋଲ ହେଇକିରି ଅଛି, ଫୁସ୍କି ଯାଇପାରେ। କଣ ତମର ମୁଁ ଉପରେ ବହୁତ ଭରସା? ଆଉ ଏତେ ଫୁଲନି, ପାଉଁରୁଟି ଭଳିଆ ତମେ କାଲି ଫୁଲି ଯାଉଛ। ଶୁଣ, ମତେ ସେସବୁ କଥା କହିକି ବୁଲିବାକୁ ଚେଷ୍ଟା କରନି। ସେ ବିମ୍ବା ବାବୁ କଣ କହିଲେ? ସେ ୱାଚମ୍ୟାନ ସହିତ ମୁଁ କୁଆଡେ ଯାଇଥିଲି, ବୃନ୍ଦାବନ ହଲ ଯାଇଥିଲି ସିନେମା ଦେଖିବା ପାଇଁ। ବିମ୍ବା କଣ କହିଲା ତମେ ଶୁଣିବ? ମୋର ଦରକାର ନାହିଁ। କଣ ନା? ମୋର ଦରକାର ନାହିଁ ନା, ଟିକେ କାଢୁ ନା ଟିକେ, ଏମିତି କାଇଁ ବଗାରି ହଉଛ ବା, ଏମିତି କଣ ହଉଛ? କାଢ। ମୁଁ ସେ ବିମ୍ବା ଉପରେ କହିଲି ଜାଣିଛ? କଣ କହିଲ? ମୁଁ ତାକୁ ଯାହା କହିଲି ତମେ ଶୁଣିବ, ତମ ମୁଣ୍ଡ ଖରାପ ହେଇଯିବ। କଣ କହିଲ ମତେ? କହିଲା ଆଚ୍ଛା ତମେ ଗୋଟେ କାମ କରୁନ, ଯାଉନ ଫିଲ୍ମ ଦେଖିବା ପାଇଁ। ମୁଁ କହିଲି ଫିଲ୍ମ ଦେଖିବାକୁ? ନା ନା, ମୁଁ ଫିଲ୍ମ ଦେଖିବାକୁ ଯିବି, ମୋର ଇଚ୍ଛା ନାହିଁ ଦେଖିବାକୁ। ବାର ବର୍ଷ ହେଲାଣି ବାହା ହେଲେଣି, 1200 ସାଙ୍ଗ ହେଇକିରି ବୁଲିଛେ, 12000 ତମକୁ ନୂଆ ନୂଆ ଜିନିଷ ଦେଖେଇଛି, ତାପରେ ବି ତମେ ନା ମନେ ରଖୁନ, ମୋ ଭାଗ୍ୟ ଖରାପ ବେଳେ ଏଭଳିଆ ଦାମୁରିକି ମଣିଷ ବାହା ହଉ ନା, ତମେ ମୋର ଗୁଲୁଗୁଲୁ ଗୁଲୁଗୁଲୁ ବୁଲୁବୁଲୁ ତମ ଭଳିଆ ଜିନିଷ ମିଳିବେ? ମାଲ ମହୁ ପରା ଟିକେ ଜୀବନ ମାଟି ରହିଯାଉଛି। ସାଙ୍ଗେ ସାଙ୍ଗେ ବିମ୍ବାକୁ କହିଲି, ଆଉ ଦେଖେ ଫିଲ୍ମଟାକୁ ମୁଁ ଆଗରୁ ଦେଖିଛି, ଶୁଖିଲାରେ ପଇସା ଖର୍ଚ୍ଚ କରି ଆଉ ଥରେ ଫିଲ୍ମ ଦେଖିବାକୁ ଯିବି? ସିଏ ଯିଏ ଯାଉଛି ନିଜ କଣ ହେଲା? ନା କିଛି ନାହିଁ, ମାନେ ଲାଗୁଛି ଝିଅ ସିଟେଇ ଯାଉଛି କି ପାଖରେ ମୁଁ ଅଛି ବୋଲି। ମୁଁ ଜାଣିଥିଲି ତମେ ମତେ କେବେ ବି ସନ୍ଦେହ କରିବନି, ଦେଖା ହଉ ସେ ବିମ୍ବା ବାବୁ ଦେଖାନି ଦେବି ପାନି। ଘରେ ପଶିଲା ବେଳ ଠାରୁ ଗୋଟେ ନୂଆ ଜିନିଷ ମୁଁ ଖୋଜୁଛି, ଏପର୍ଯ୍ୟନ୍ତ ପାଉନି। କଣ ଖୋଜୁଛ? କି ଘର କଣ ବୋଦାଳିଆ ବୋଦାଳିଆ ଗନ୍ଧ ହଉଛି? ଏ ଘର ଫୁର୍କୁଟିଆ ଫୁର୍କୁଟିଆ ଗନ୍ଧ ହଉଛି, ଘରୁ କିଏ ବୋଧେ ଆଇଥିଲା? ମତେ ଡାଉଟ ହେଲାଣି ଘର ଭିତରକୁ ବୋଧେ କିଏ ଆସିଛି, ଫୁର୍କୁଟିଆ ଫୁର୍କୁଟିଆ ଗନ୍ଧ ହଉଛି, ପୁଣି ଏଇଟା ମୁଗୁରିଆ ମୁଗୁରିଆ ଗନ୍ଧ ହଉଛି, ସତକୁ କିଏ ଆଇଥିଲା? ଏ ଘରୁ କିଏ ଆଇଥିଲା? ଘର ମୁଗୁରିଆ ମୁଗୁରିଆ କାଇଁ ଗନ୍ଧ ହଉଛି?
ମତେ ମାଧୁରୀ ଖାଲି ତମେ କୁହ ଖୋଲିକିରି ଘରକୁ କିଆ ଆଇଥିଲା ଗୋବରିଆ ଗୋବରିଆ ଫୁରକୁଟିଆ ଗନ୍ଧ ହଉଛେ ଘର ଭିତରେ ମୁଁ ଏମିତିଆ ଜଣେ ଲୋକ ମୁଁ ଶୁଙ୍ଗିକିରି କହିଦେବି ଏଠିକି କିଏ ଆସିଛି ଏଠିକି ଗୋଟେ ଐତିହାସିକ ପାର୍ଟି କିଏ ଆସିଛି କାହିଁକିନା ଏ ଗନ୍ଧ ଆଗରୁ ମୋ ନାକରେ ବାଜିଛି ବାଜିଛି ଆଖିରେ ବାଜିଛି ମୁଁ ଶୁଙ୍ଗିକିରି ବର୍ତ୍ତମାନ କହିଦେବି କଣ ହଉଛି କଣ ଏଇ ଲୋକଟାକୁ ମୁଁ କଣ କରିବି ଆରେ ତମେ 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 ଏମିତି କଣ ତମର ସ୍ୱାମୀ କି ତମେ ସ୍ୱାମୀ ନା ଆଉ କଣ କଣ ତମେ ଏମିତି ଶୁଙ୍କୁଚ ତମେ କଣ୍ଡୁ ନା କୁକୁର ମାନେ ମୋତେ କଣ୍ଡୁ କହିବ ମୋତେ ତମେ ମୋ ନାଁ ହଉଛି କୁଣ୍ଡୁ ହଁ ସେଇ ଡୁ ହଁ ଡୁ ସେଇ ଡୁ କେତେ ବର୍ଷ ବାହା ହେଲଣି ଦୁଇ ଜଣ ଯାକ ସଂସାର କଲେଣି ଆଜି ପର୍ଯ୍ୟନ୍ତ ମୋ ନାଁ ବି ଜାଣିପାରିଲଣି ଆରେ ବାବା ମୁଁ ଜାଣିଲି କୁଣ୍ଡୁ ହଁ ଘରକୁ ନିଶ୍ଚୟ ମାଳି ବାବୁଙ୍କର ଛେଳି ଆଇଛି ସେ ପୁରୁଣା କାଳିଆ ଛେଳି ସବୁବେଳେ ଏଇ ପଟେ ବାଡି ପଟେ ଆମର ବୁଲେ ପଶିଯାଏ ସେଥିପାଇଁ ଫୁରକୁଟିଆ ଗନ୍ଧ ହଉଛି ଗନ୍ଧ ହଉଛି ନା ନାଇଁ ଓହୋ ବଞ୍ଚିଗଲା ମଣିଷ ବଞ୍ଚିଗଲା।